नमस्कार मु स्वतंत्र उपस्थापन सह दुर्लभारण ऐतिह कटक सहर आँची गोटे एभली प्रतिभावान व्यक्ति पाखे जार विषय कह पाखे कि भाषा ना मोर ज्ञान भी ना तो से जड़े प्रतिभावान व्यक्ति मो पाखे से होंगे डॉक्टर रविनारायण महाना। आज नमस्कार आपन को वस्तुधाम मीडिया को स्वागत आपन को परिचय देवे आपण जो लेखा केते गुड़े अच्छी केते गुड़े मान आपण मो जानवे तो से विषय कौन समय ମୁଁ ଡକ୍ଟର ରବିନାରାୟଣ ମହାରଣା ମୋର ଘର ଦରକାର ଯାଏ ଚିତ୍ରକାର ସାହିରେ ଆମେ ଗୋଟିଏ ପୌଢ଼ିକ ଚିତ୍ରକାର ପରିବାରରେ ମୋର ଜନ୍ମ ମୋର ବର୍ତ୍ତମାନ ସୁଦ୍ଧା 26 ଖଣ୍ଡ ବହି ବାହାରିଛି ପ୍ରଥମ ବହି ବାହାରିଥିଲା ଶୁଦ୍ଧ ଓଡ଼ିଆ ଲିଖନ ପ୍ରଭୃତି 2002 ମସିହାରେ ଏବଂ ସତ୍ୟତମ ବହିଟି ହେଉଛି ଜଣେ ଚେପି ଅନେକ ଜୀବନ ଏବଂ ଏହା ମଧ୍ୟରେ ଅନେକ ଯେତେବେଳେ 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଲା ସେତେବେଳେ ମଧ୍ୟ ମୁଁ ଗୋଟେ ବହି ଲେଖିଥିଲି ଲର୍ନ ଓଡ଼ିଆ ହିନ୍ଦୀ ସେଇଟା ବହୁତ ଲୋକାଦୃତ ହୋଇପାରିଛି ଏହି ଭାବରେ ମୋର 26 ବହି ହେଇଛି ଏବେ ଗୋଟେ ଆଉ ଗୋଟେ ମଧ୍ୟ ବହି ବାହାରିଛି ଓଡ଼ିଆ ସାହିତ୍ୟର ଇତିହାସ ଯେଉଁଟା ପ୍ରସ୍ତୁତର ଶୈଳୀରେ ଲେଖା ହେଇଛି ଯେଉଁଟା IAS OAS ପିଲାମାନଙ୍କ ପାଇଁ ବିଶେଷ ଭାବରେ ଉଦ୍ଦେଶ୍ୟ ତ ଆମେ ଦେଖିଛୁ ଯେତେବେଳେ ଜଣେ ଲେଖକ ବା କବି ତାଙ୍କର ବହି ଉନ୍ମୋଚନ କରୁଛନ୍ତି ତ ବହୁତ ଆଡମ୍ବର ସହିତ କରୁଛନ୍ତି କିନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଇଲୁ କି ଜାଣିବାକୁ ପାଇଲୁ ଯେ ଆପଣଙ୍କର କୌଣସି ପ୍ରକାର ଆଡମ୍ବର ନାହିଁ କିଛି ନାହିଁ ଏବଂ ନିରାଡମ୍ବର ସହିତ ଆପଣଙ୍କର ପୁସ୍ତକ ତ ତାହାର କାରଣ ମୋ ବ୍ୟକ୍ତିଗତ ଭାବରେ କୌଣସି ବହିକୁ ଲୋକାର୍ପଣ ଉତ୍ସବ କରି ବିଭିନ୍ନ ଆଡମ୍ବର ସହକାରେ ଉନ୍ମୋଚନ କରିବା ପାଇଁ ମୋର ଇଚ୍ଛା ନାହିଁ ଯେଉଁମାନେ କରୁଛନ୍ତି କରୁଛନ୍ତି ଯଦି ପ୍ରକାଶକ ତା ଆଡ଼କୁ କଲା ତାହେଲେ ଠିକ୍ ଅଛି ମୁଁ ନିଜ ତରଫରୁ କୌଣସି ପ୍ରକାର ଉଦ୍ୟମ କରିନି ମୋର ସେଭଳି ଲୋକଲୋଚନରେ ନିଜର ବିନ୍ଦିମ ପିଟିବାର ମୋର କାହିଁକି ଭଲ ଲାଗେ ନାହିଁ ସେଇଟା ବହି ଉନ୍ମୋଚନ ଭାବରେ କେବଳ ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ବହିଟି ବାହାରିଥିଲା ଓଡ଼ିଆ ଲେଖକ ପରିଚୟ ଗ୍ରନ୍ଥ ସେଟା ଭୁବନେଶ୍ୱର ଭାବରେ ସେଇଟା ଉନ୍ମୋଚନ ହେଇଥିଲା ତା ଛଡ଼ା ପ୍ରାୟ ମୋର ବହି କୌଣସି ପ୍ରକାଶ ପାଇବା ପରେ ଉନ୍ମୋଚନ ହେଇଛି ଏବେ ନିକଟରେ ଆପଣଙ୍କର ଜଣେ ଯେପି ଅନେକ ଜୀବନକୁ ନେଇ ଆପଣ ଟିକେ ଚର୍ଚ୍ଚା କରିଦେଇକି ଆସିଥିଲେ ଜଣେ ଯେପି ଅନେକ ଜୀବନ ସେଇଟା ହଉଛି ଜଗନ୍ନାଥ ଦାସ ବା ଯାହାଙ୍କୁ ଆମେ ଜେପି ଦାସ ବୋଲି କହୁ ତାଙ୍କର ଗୋଟିଏ ଜୀବନୀ ଯାହାକୁ ଆମେ କହୁ ବାୟୋଗ୍ରାଫି ସେ ଅଟୋବାୟୋଗ୍ରାଫି ଲେଖିନାହାନ୍ତି ଆତ୍ମଜୀବନୀ ଲେଖିନାହାନ୍ତି ସେ କଳ୍ପ କବିତା ନାଟକ ଉପନ୍ୟାସ ସବୁ ଲେଖିଛନ୍ତି କାରଣ ମୁଁ ଯେତେବେଳେ ତାଙ୍କର ସବୁ ବିଭାଗକୁ ଛୁଇଁଲି ସେତେବେଳେ ମୋର ମନେ ହେଲା ଯେ ସେ ଯେଉଁ ଯେଉଁ ବିଭାଗରେ ଲେଖୁଛନ୍ତି ଗଳ୍ପ ଲେଖିଲା ବେଳେ ତାଙ୍କର ଯେଉଁ ଗଳ୍ପ ମାନସିକତା ରହିଛି କବିତା ଲେଖିଲାବେଳେ ସେଇଟା ନାହିଁ କି ଉପନ୍ୟାସ ଲେଖିଲା ବେଳେ ସେ ଯେଉଁ ମାନସିକତା ରହିଛି ସେଇଟା ନାଟକ ଲେଖିଲା ବେଳେ ମୁଁ ଦେଖିଲି ସେ ଯେଉଁ ପର୍ଯ୍ୟାୟରେ ଗଳ୍ପ ଉପନ୍ୟାସ କବିତା ଲେଖୁଛନ୍ତି ସେ ଗୋଟେ ଭିନ୍ନ ଭିନ୍ନ ଜୀବନକୁ ଭୋଗ କରୁଛନ୍ତି ସେଇଥିପାଇଁ ମୁଁ ଲେଖିଲି ତାଙ୍କର ନାମ କ'ଣ ଲେଖିଲି ଜଣେ ଯେପି ଅନେକ ଜୀବନ ବ୍ୟକ୍ତି ବିଷୟରେ ସେ ଜଣେ କିନ୍ତୁ ଯୋଉ ସ୍ତରକୁ ସେ ଚାଲିଯାଉଛନ୍ତି ସେ ଗୋଟେ ତାର ଭିନ୍ନ ଯେତେବେଳେ ସେ ଆଇଏଏସ୍ ଅଫିସର ଥିଲେ ସେ ଆଇଏଏସ୍ ର ଜୀବନ ତେଣୁ ମୋର ଏଇଭଳି ଭାବରେ ଥିଲା ଆଉ ବିଶେଷ ଚର୍ଚ୍ଚାର ସେଥିରେ ଯେପି ଦାସ ଯେଉଁ ଉଇଲ୍ ତିଆରି କରିଥିଲେ ମୃତ୍ୟୁକୁ ନେଇକି
ସେ ମୃତ୍ୟୁ ଉପରେ ମଧ୍ୟ ମୋର ସ୍ୱତନ୍ତ୍ର ଭାବରେ ଅଧିକାର ନାହିଁ, ତେଣୁ ମୁଁ କିଭଳି ଭାବରେ ମୃତ୍ୟୁକୁ ବରଣ କରିବି ସେଇଟା ସେଥିପାଇଁ ସେ ବୃଦ୍ଧ ବୋଲି ମୃତ୍ୟୁ ପରେ ତାଙ୍କ ଡେଡ଼ବଡି ପାଖରେ କେହି ଠିଆ ହେବେ ନାହିଁ, ଫଟୋ ଉଠିବ ନାହିଁ, ଫୁଲ ଦିଆ ହେବ ନାହିଁ, ଆଉ କିଭଳି ଭାବରେ କରିବେ ଯେ କେବଳ ଅସୁସ୍ଥ ହେଇଯିବ ଆଉ ହିତାଧିକ ଜ୍ଞାନ ନଥିବ, ସେତେବେଳେ ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟର ସେ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଏକମାତ୍ର ଝିଅ ମନା ହେଇଛି ସିଏ ଯାହା ଦେଖିଥାନ୍ତି ତାଙ୍କର କିଭଳି ଭାବରେ ଔଷଧପତ୍ର ଦିଆ ହେବ କ'ଣ କରାଯିବ ଏବଂ ସିଏ ଦେଖିଛନ୍ତି କୌଣସି ମେଡିସିନ ଦେଇକି ତାକୁ ଅଧିକା ଦିନ ବଞ୍ଚେଇବା ପାଇଁ ତାଙ୍କର ଉପଭୋଗ କରୁଥିବ, ଅଧିକା ଦିନ ବଞ୍ଚେଇବା ପାଇଁ ସେ ଚାହୁଁନାହାନ୍ତି। ଗୋଟେ ପ୍ରାକୃତିକ ଉପାୟରେ ସେ ମୃତ୍ୟୁ ସୁଖ ମୃତ୍ୟୁକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଆଜି ପର୍ଯ୍ୟନ୍ତ କୌଣସି ସାହିତ୍ୟିକ ଏଭଳି ୱିନ୍ କରିନାହାନ୍ତି, ଯେଉଁଥିପାଇଁ ସେଇଟା ଗୋଟେ ଭଲ ଲୋକ ଅଛନ୍ତି ଯେ ସେ ମୃତ୍ୟୁ ପୂର୍ବରୁ ନିଜର ମିଲିଟି କରିଛନ୍ତି ଏବଂ ନିଜର ମୃତ୍ୟୁ ପରେ ତାଙ୍କର ଯେଉଁ ଡେଡ଼ ବଡି ତାକୁ ମଧ୍ୟ ସେ ଦାନ କରିଯାଇଛନ୍ତି, ଯେଉଁ ଆମର ମେଡିକାଲ ଡିପାର୍ଟମେଣ୍ଟକୁ। ଆପଣ ଗୋଟେ ଏଇଠି କ୍ୱେଶ୍ଚିନ୍ ରଖିବେ, ପ୍ରଶ୍ନ ପଚାରିବେ, ଆପଣଙ୍କ ଏତେ ଜ୍ଞାନର ଅଧିକାରୀ ହେଇଛି, ପ୍ରଥମେ ଆପଣ ସାହିତ୍ୟ ପ୍ରତି କ'ଣ ପାଇଁ ରୁଚି ଆସିବ, ସାହିତ୍ୟ ପ୍ରତି କେମିତି ରୁଚି ଆସିବ? ସାହିତ୍ୟ ପ୍ରତି ରୁଚି ଆସିବା କହିବାକୁ ଗଲେ ସ୍କୁଲ ବେଳେ, କିନ୍ତୁ ତ ସାହିତ୍ୟ ଯେତେବେଳେ ସ୍କୁଲରେ ପଢ଼ାଉଥିଲେ ସାର୍ ମାନେ ଅନ୍ୟ ବିଷୟ ସାହିତ୍ୟ ପାଇଁ ମୋତେ ବେଶୀ ଭଲ, ବିଶେଷ କରି କଲେଜ ମୋତେ ଯାଇକି ଭଲ ଲାଗେନି, ଯେତେବେଳେ ଆମର ଗେମ୍ ପିରିୟଡ଼ ହୁଏ ମୁଁ ସେତେବେଳେ କିଛି ନା କିଛି ଲେଖା ଲେଖି ସେଇଟା ଥରେ ଜଣେ ସାର୍ଙ୍କ ପଢ଼ିଲା ଏବଂ ସେ ତାକୁ ନେଇକି ହେଡ଼ମାଷ୍ଟର ପାଖକୁ ଗଲେ, ମୋତେ ଭୟ ଲାଗିଥିଲା ଯେ ମୁଁ କ'ଣ ଲେଖୁଥିଲି ହେଡ଼ମାଷ୍ଟର ଦେଖିବେ, ଆଉ ସେତେବେଳେ ସପ୍ତମ ଶ୍ରେଣୀ ସେଇଟା ସେତେବେଳେ ହେଡ଼ମାଷ୍ଟର ତାକୁ ନେଲେ ଦେଖିଲେ ମୋତେ ଡକେଇଲେ, ଡକେଇଲା ପରେ ମାଡ଼ ମଧ୍ୟ ଦେଖିବ ଚିତ୍ର ଗୋଟେ ନେଲେ ଏଇଟାକୁ କଲର୍ ଦେଲୁ, କଲର୍ ବି ଦେଲି ତାଙ୍କ ସେଇଟା ବି ସତରେ ସପ୍ତମରେ ଗୋଟିଏ କବିତା ଗୋଟିଏ ଚିତ୍ର ମାନେ କାରିଗର ଯେଉଁ ମୁଖପତ୍ର ସାଙ୍ଗମାନଙ୍କ ମହଲରେ ମୁଁ ଗୋଟେ ପରିଚୟ ହେଲି ଆଉ ସେମାନେ ଜାଣିଗଲେ ଇଏ ଭଲ ଚିତ୍ର କରୁଛି, ତେଣୁ ସବୁ ସାଙ୍ଗମାନଙ୍କର ଯୋଉଟା ମୋଷ୍ଟ ୱାଣ୍ଟେଡ଼ ଚିତ୍ର ସାଇନ୍ସ କ୍ଲାସ୍ରେ ସେ ସାଇନ୍ସର ଚିତ୍ର ଗୁଡ଼ା ସମସ୍ତେ ମୋରି ପାଖକୁ ଆସିଲେ କଲେ ଚିତ୍ର ଚିତ୍ର କରୁଥିଲେ। ଏଇ ଯୋଉ ଚିତ୍ରକଳା ଉପରେ ଆପଣଙ୍କର ଯୋଉ ସାହିତ୍ୟ ଉପରେ ସବୁ କିଛି ପ୍ରେରଣା ଘରୁ ସେମିତି କିଛି ପ୍ରେରଣା ମିଳିନି, ବାପା ଯେହେତୁ ଚିତ୍ର ଶିଳ୍ପୀ ଥିଲେ ମୁଁ ତାଙ୍କ ସାଙ୍ଗରେ କାମ କରୁଥିଲି, ଏଇଟା ବଂଶାନୁକ୍ରମେ ମୁଁ ଗ୍ରହଣ କରିଛି, ବାପାଙ୍କ ସାଙ୍ଗରେ ମଧ୍ୟ ଯାଉଥିଲି ମୂର୍ତ୍ତି କରିବା ପାଇଁ ବାପାଙ୍କ ସାଙ୍ଗରେ ରୋଗ କରୁଥିଲି, ତେଣୁ ଏବେ ମଧ୍ୟ ବାପାଙ୍କ ଅନୁପସ୍ଥିତିରେ ବାପା ପଚାରିବା ପାଇଁ ସେ ଯେତେବେଳେ ମନ୍ଦିର ଯାଇକି କାମ କରୁଥିଲେ ରଥଯାତ୍ରାରେ ଜଗନ୍ନାଥ ତାକୁ ଏବେ ମଧ୍ୟ ପଢ଼ିଦେ ବୁଢ଼ୀଘର କ୍ଷେତ୍ର, ଏଇଟା ବଂଶାନୁକ୍ରମେ ମୁଁ ଶିଖିଛି, ମୁଁ କୌଣସି ଟ୍ରେନିଂ ନେଇକି ମୁଁ ଶିଖିଛି, ଆଉ ସାହିତ୍ୟ ବିଷୟରେ ମଧ୍ୟ କେହି ମୋତେ ନା ବାପା ବା ମାଆ ଶିକ୍ଷଣ ସେ ବିଷୟରେ ମୋତେ ଟିକେ ଉତ୍ସାହ ଦେଇନାହାନ୍ତି, କିନ୍ତୁ ଏଇଆ ଯେ ଯେତେବେଳେ ରେଡ଼ିଓରେ ଜନ୍ମଭୂମି ଆପଣ କରିଛନ୍ତି, ତ ସେ କଳା ଆପଣଙ୍କ ଇଏରେ
ଆପଣ ଆପଣ ପରିବାର ବିଷୟରେ କହିଛନ୍ତି। ପରିବାର ବିଷୟରେ କହିଲେ ମୋ ସ୍ତ୍ରୀ, ଗୋଟିଏ ଝିଅ, ଗୋଟିଏ ପୁଅ। ଝିଅ ବର୍ତ୍ତମାନ ପଣ୍ଡିଚେରୀ ୟୁନିଭର୍ସିଟିରେ ପିଜି କରୁଛି, ତାର ବର୍ତ୍ତମାନ ଏମ୍ଏଲ୍ଏ। ପୁଅ ସିଟି କଲେଜରେ ଥିବା ଝିଅ ନର୍ସ କିଣି ବିଏସ୍ସି କରୁଛି, ତାର ବର୍ତ୍ତମାନ। ତ ଆପଣଙ୍କର ଯେଉଁ କଳା ଲେଖାଲେଖି ଅଛନ୍ତି, କିଛି ପୁଅ ଝିଅଙ୍କ ଭିତରେ ଲେଖିବା ପାଇଁ ଆପଣ କହିଛନ୍ତି? ହଁ, ଝିଅ ଭଲ ପେଣ୍ଟିଂ କରେ ଆଉ ଡିବେଟ୍ ଇତ୍ୟାଦି। ତାମାନେ କଥାରେ ଅଛନ୍ତି ଯା ବାପା ଚଢେ ଘୋଡ଼ା ଛୁଆମାନେ କିଛି ଜାଣନ୍ତି ଥିଲା ଥିଲା ସେଭଳିଆ। ଝିଅ ଭଲ ପେଣ୍ଟିଂ ବି କରେ, ଡିବେଟ୍ କରେ, କିନ୍ତୁ ତାର କିଛି ବିଶେଷ ଲେଖାଲେଖିରେ ତାର ଆଗ୍ରହ ନାହିଁ, କିନ୍ତୁ ଚିତ୍ର କରିବାର ଥିଲା। କିନ୍ତୁ ପୁଅ କବିତା ଲେଖିବାରେ ତାର ମୁଁ ଯେମିତି ସ୍କୁଲ ବେଳେ ମୁଁ ଆଧୁନିକ କବିତା କଣ ଜାଣେ ବୁଝି ପାରୁନି, ଛନ୍ଦ ପକେଇ କବିତା ଲେଖୁଥିଲି, ଛନ୍ଦ ପକେଇ ଯୋଉ କବିତା ଲେଖୁଥିଲି ସେ ମଧ୍ୟ ଭୁଲ ଭାବରେ ଲେଖୁଥିଲି। ବାପାଙ୍କର ଯେଉଁ ସାଙ୍ଗ ଥିଲେ ଶ୍ୟାମସୁନ୍ଦର ଦାସ, କିଶୋର କବି ଶ୍ୟାମସୁନ୍ଦର ଦାସ, ସିଏ ଆମ ଗର୍ବ ଖାତା, ସିଏ ଥିଲେ ମୋର ଖାତା ଲେଖାରେ ଏମିତି କଣ ଲେଖୁଛି କବିତା ଏମିତି ଲେଖାଯାଏ, ସିଏ ପକେଇଦେଲେ ଆଙ୍ଗୁଠି ଧୀରେ ଗଣିକି କେମିତି ଅକ୍ଷର ସଂଖ୍ୟାରେ ସଜାଡ଼ିକି ଲେଖୁଛନ୍ତି। ମୁଁ ତାଙ୍କଠାରୁ ସେ କବିତା ଲେଖିବା, କିନ୍ତୁ ଆଧୁନିକ କବିତା ମୋତେ କିଛି ବୁଝିପାରେନି। କିନ୍ତୁ ଯେତେବେଳେ ଏମ୍ଏ କଲି ସେତେବେଳେ ଆମର ଏମ୍ଏ ଓଡ଼ିଆରେ ଆମର ଆଧୁନିକ କବିତା ପଠେଇଲେ ପ୍ରଫେସର ଡକ୍ଟର ସିଏ ଯେଉଁଭଳି ଭାବରେ ଆଧୁନିକ କବିତାକୁ ପଠେଇଲେ ବହୁତ ବୁଝିବା ସହଜ ଲାଗିଲା। ତାପରେ ଆଧୁନିକତା ବହୁତ ସହଜ ଲାଗିଲା ବୁଝିବାରେ, ଏବଂ ଏତେ ମୋତେ ଭଲ ଲାଗିଲା ଯେ ଆଧୁନିକ କବିତା ଉପରେ ହିଁ ମୁଁ ଗବେଷଣା କଲି। ପୁଅ କଥା କହିଲି, ସିଏ ଯେହେତୁ ଛୋଟ ପିଲା ଥିଲା ତାକୁ ଆଧୁନିକ କବିତା ବୁଝିପାରିବନି, ସିଏ ତାର ସେ ଛନ୍ଦ ପ୍ରକାର କବିତା କବିତା ଲେଖିଛି, ଚାରିଗଣଙ୍କ ଉପରେ କବିତା ଲେଖିଛି, ରାଧାକୃଷ୍ଣଙ୍କ ଉପରେ କବିତା ଲେଖିଛି,